विजय सर नमस्कार नमस्कार प्रबल खरा पानी टिके अछि ना दियो पानी गोटे खसी पड़लानी ଆପଣ ପଡ଼ିନି ଡ୍ୟୁଟି ଆପଣ ଯାଉନାହାନ୍ତି ବୋଧେ ଡ୍ୟୁଟି ଏର ନା ଶୋଇଲାଣି ଆପଣ ନା ସାର୍ ମୋର ପଡ଼ିନି ସାର୍ କେତେ ପଡ଼ିନି ଆପଣ ଟ୍ରେନିଂ ଯାଇଥିଲେ ମୁଁ ଦେଖିଥିଲି ଚାଲାକି ଅଛି ମୁଁ ଯାଉଛି ଆପଣଙ୍କର ଏଇ ଆମ ଭୂମିଆ ଘର ପଡ଼ିଛି ଭୂଇଁଆ ହଁ ଯାଉଛି ତାହେଲେ ସେ ତ ଜାଣିଛନ୍ତି ଯେ ଲୋକ ହଁ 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 ମୋ ଦେଖିଲେ ନା ସାର୍ ଝାଳର ଅବସ୍ଥା ସାର୍ ଆପଣ ଯାଉଛନ୍ତି ଯଦି ଫେରିଲାରେ ମାନେ ଖାଇବା ପିଇବା ହେଇଥିବ ଆସିଗଲେ ସାର୍ ଖାଇ ଦେଇଯିବେ ଦେଖେ ମୋ ଅବସ୍ଥା ଏଠି କ'ଣ ସେ ଟିଙ୍ଗା ଲୋକ ମାଛ ସାର୍ ଅସୁବିଧାରେ ପଡ଼ିଲେ ସନ୍ଧ୍ୟା ହେଇକି ରାତି ସାର୍ ଦୁନିଆ ମଶା ଅଛନ୍ତି ନା କିଏ ତୁ ସାର୍ ଜାଣିପାରୁନ ସାର୍ ଭୁଲିଗଲା ଖରା ବର୍ତ୍ତମାନ ଦେଖୁଛୁ ନା ଦିନ ବାର ମୋ ନାହିଁ ସାର୍ ଖରା କିଛି ନାହିଁ ମୁଁ ସାର୍ ଏଇ ଖରା କୋଣାରେ ମୁଁ ଦୌଡ଼ିକି ପଳେଇବି ସାର୍ କିଛି ହବନି ସାର୍ ଆପଣ ଇଏ ଖରା ଛାଡ଼ ନା ମୁଁ ଗଡ଼ିକି ପଳେଇ ଆସିବି 5 କିଲୋମିଟର ଆଚ୍ଛା ଘରେ ସାର୍ ଜେଜେ ଅଛନ୍ତି ଆଉ ସବୁ ବାହାରକୁ ପଳେଇଛନ୍ତି ମାନେ ଏଇନା ସେ ସାର୍ ଯାଇଛନ୍ତି ଟିକେ ମୋ ଜେଜେ ଶୋଇଲାଣି ନା ସାର୍ ଆପଣ ଚିହ୍ନି ଆପଣ ସାର୍ ବୋଲି କହିଲେ ମୁଁ ସେ ଜାଣିନି ନା ହଁ ଖାଇସାରିଛି ମୋ ଜେଜେ ତ ସୁଠିଆ ପିଲା ଇଏ ଆସିଛନ୍ତି ମାଷ୍ଟର ହେଇଯାଏ 2 ପରେ ଖାଇବେ ମୋ ଜେଜେକୁ ଡାକି ଇଏ ଆସିକି ଡାକିଲେ ଜେଜେ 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 ସବୁବେଳେ ଗୋଟେ ଭୀମ ରଡ଼ି ଛଡ଼ିଲା କେତେବେଳେ ଗୋଟେ 2 ପରେ କ'ଣ ଶୋଇଥିବ ଦିନ ସାରା ରାତି ସାରା କାମ କେତେ କ'ଣ ସବୁବେଳେ ଜେଜେ ଶୁଣିଲ ଗଭର୍ଣ୍ଣମେଣ୍ଟରୁ ଆସିଛି ପଇସା ଆସିଛି ତତେ ମନେ ଦେବେ ଏଇଟା ଜଲ୍ଦି ଆ ସାର୍ ଡାକୁଛନ୍ତି ଜଲ୍ଦି ଆ କୋଉ ସାର୍ ଏ ସାର୍ ଦେଖିବା କୋଉ ସାର୍ କହୁନୁ ଖାଲି ସିଏ କହିଲେ ଏଇ ଆର ସ୍କୁଲର କିଏ ଜଣେ ସାର୍ ଆସିଛନ୍ତି ମୁଁ ସାର୍ ଚିହ୍ନିବି ମତେ ଦୁନିଆ ମଶା ଟିକେ ଆସନ୍ତୁ ଭିତରେ କାହିଁ ପାଟି କରୁଛନ୍ତି ଆସନ୍ତୁ ନମସ୍କାର ନମସ୍କାର ମୁଁ ଭଲ ଅଛନ୍ତି ଆପଣ କ'ଣ ଡାକିଲେ ଆଗ ମଉସା ଡାକିଲେ କିଛି କଥା ନାହିଁ ଆପଣ ଜାଣିପାରୁନାହାନ୍ତି ବର୍ତ୍ତମାନ ସମୟଟା ନା ଆପଣ ବୁଝିଲେ ଆପଣ ତ ଚିନ୍ତା କରିବା ଦରକାର କିଏ କ'ଣ ଶୋଇଥିବ ବସିଥିବ କାମ କ'ଣ କରୁଥିବ ଗୋଟେ କିଛି ସମୟ ଆପଣଙ୍କର ଶିକ୍ଷକ ଆପଣ ତ ଶିକ୍ଷକ ଇନଫର୍ମର ଅଛନ୍ତି ନିଶ୍ଚିତ ଶିକ୍ଷକ ଆପଣ ତ ସମୟ କାଳେ ଜାଣିଛନ୍ତି ଗୋଟେ 2 ପରେ ଟାଇମ୍ କେଉଁ ମଣିଷ କ'ଣ ଗୋଟେ ଦିନ ସାରା କାମ କରି ଶୋଇଛି ଆପଣ ଆସି ଏତେ ଜୋର ରଡ଼ି ଯାଉଛନ୍ତି ସିଏ ନାତି ଟୋକାଟା ସିଏ ଭୀମ ରଡ଼ି ଛାଡ଼ିକି ମୋତେ ଡାକୁ ହଉ କ'ଣ ହେଇଛି ଆସନ୍ତୁ ଆପଣ ଭିତରକୁ ଆସନ୍ତୁ ଆଜ୍ଞା ବୟସ ଆପଣ ବୟସ ଜାଣିପାରୁଛନ୍ତି 3 କୋଟି 5 ବର୍ଷ ଧରିଲାଣି ଯେ ଆଜ୍ଞା ହଁ 11:30 ଛୁଟି ହଉଛି ଆଚ୍ଛା ଛୁଟି ହେଇସାରିଲା ପରେ ଟିକେ ଭାବିନି ଗାଁ ଯେତେଟା ଘର ଅଛି ଟିକେ କରିଦେଇ ଗଲେ କ'ଣ କରିବେ ଘର କ'ଣ କରିବେ ବାଜିରେ ତ ସମସ୍ତେ ଶୁଣୁଛନ୍ତି କରିବାଟା କ'ଣ ଶୁଣିବେ ବର୍ତ୍ତମାନ ହଉଛି ଡିଜିଟାଲ ଜମାନା ଚାଲିଛି କ'ଣ ଡିଜିଟାଲ ହଁ ଦେଖନ୍ତୁ ମୋବାଇଲ ନେଇକି ଆସିଛି ଆଗରୁ 2011 ମସିହା ବେଳକୁ ଆପଣ ଦେଖିଥିଲେ ନା 2011 ଗାଁରେ ଥିଲେ ନା ହରେ କୃଷ୍ଣଙ୍କ ଠାରୁ ମୋହନ ପର୍ଯ୍ୟନ୍ତ ମୁଁ ଅଛି ପୁଣି ନାହିଁ ଯଦି ବାହାରକୁ ପଳେଇଥିବେ ଯଦି ଥିଲେ ସେତେବେଳେ ଆମର କେତେ ବଡ଼ ବଡ଼ ଫର୍ମ ସବୁ ଆସିଥିଲା ଅର୍ଥନୈତିକ ଜନଗଣନା ସେ ସବୁ ହଉଥିଲା 2011 ତାର 10 ବର୍ଷ ପରେ 2021 ହବା କଥା ଚୀନ ଯୋଉ କରୋନା ଛାଡିଥିଲା ଭ୍ୟାକ୍ସିନ ନେଇଥିଲା ନା ଟୀକା ନେଇଥିଲା ନା ଟୀକା ମୁଁ ନଉନଥିଲି ବାଧ୍ୟ ହେଇକି ମୋର ଆଜ୍ଞା ପୁଅ ଝିଅ ଗୁଡାକ ବାଧ୍ୟ କଲାରୁ ମୁଁ ନେଲି ଯାହା ନେଇଛନ୍ତି ସୁସ୍ଥ ଅଛନ୍ତି ନହେଲେ ଆଧ୍ୟାତ୍ମିକବାଦୀ ଲୋକ ଆଉ ଟୀକା ସହିତ ସମ୍ପର୍କ ମୋର ନ ନେଇଥିଲେ ବି ଚଳିଥାନ୍ତା ତାହେଲେ ବାଧ୍ୟ କଲେ କ'ଣ କରିବି ବେଳେ ବେଳେ ଗପ ହେଇକି ସିନେମା ଦେଖତେ ଡେଲି ଯାଉଛି ନାତିଟା ପାଠ ଭଲ ପଢିଲେ କ'ଣ ହେଲା ତାର ତ ସବୁବେଳେ ମଝିରେ ସେଣ୍ଡ ପୁରା ନୀତି ଅଛି ଆଉ ଗୁରୁଜନ ମାନେ ନାଇଁ କିଏ କ'ଣ କଥା ହଉଛି ମଝିରେ ଆସି
ନା ନା ମୁଁ ବସୁନି ମୁଁ ଚେୟାର ଆପଣ ବସନ୍ତୁ ଆଉ ଚେୟାର ଅଛି ନା ଆପଣ ବସନ୍ତୁ ମୁଁ ଚେୟାର କଣ ଦରକାର ନାହିଁ ନା ନା ଆପଣ କିଛି ନାହିଁ ଆପଣ ବସନ୍ତୁ ମୁଁ ଆପଣ ପିଣ୍ଡାର ବସା ଭିତରୁ ଯିବା କଟ ମର ନା ନା ଆମେ ଏଇଠି ଠିଆ ହବା ମୁଁ ଆପଣ ବସନ୍ତୁ ମୁଁ ଏଠି ଠିଆ ହେଇଛି ଲାଇନ ଭିତରେ ନାହିଁ ବାହାରେ ଟିକେ ପବନ ଦଉଛି ଏ ଛୁଆ ପିଲା ଖେଳୁଛନ୍ତି ଦେଖୁଛନ୍ତି ନା ଏ ବାହାରେ କାଳେ ବି କିଆ ମାରୁଛନ୍ତି ଏ ବୟସ ଯେତେବେଳେ ବାପ ସେଇ ଭଳିଆ ଥିଲା ସକାଳ ଠାରୁ ଯାଇକି ନଈର ପଡ଼ିକି ଘର କତିକି ଆସିଲେ 3ଟା ବାଜିଲେ ବି କେହି ଖୁବଥିଲେନି ଆଉ ଇଏ ଏବେ କେତେଟା ଛୁଆ ଖେଳୁଛନ୍ତି ଇଏ ସମସ୍ତଙ୍କର ସେ ତମ ବିଜ୍ଞାନ ଭାଷାରେ ଗୋଟେ କ'ଣ କହନ୍ତି ସେ କ'ଣ ରେଜିଷ୍ଟ୍ରେସନ ପାୱାର କମ୍ ହେଇଗଲାଣି ମୁଁ ଯୋଉ ବର୍ତ୍ତମାନ କହିଲିନି ଏ ନାତି ହେଲା ଦେଖିକି ତ ମୁଣ୍ଡରେ ଢେର ବୁଦ୍ଧି ଅଛି ଭବିଷ୍ୟତରେ ଭଲ ପଡୁଛି କିଛି କାମ କରେଇତେ ଦଉ ନା ନା ଠିକଟା କହିଲ ଆଉ ଜେଜେ ସାର୍ ଆପଣ ଗୋଟେ ସମସ୍ୟା ଲାଗି ଦେଇଛନ୍ତି ଜାଣିଛ ନା ତାର ସେଇଥିପାଇଁ ସେ ରାଗଟା ଆପଣ ତ ଡାକି ମୋ ନାଁ ହଉଛି ଚିନ୍ତାମଣି ଭୟ ଆମ ସକାଳେ ଚିନ୍ତା କରିକି ପଡେ ଆଇନା ପୁରା ୟଙ୍ଗ ପୁରା ସୁସ୍ଥ ସବଳ 5 ହେଲାଣି ୟଙ୍ଗ କେମିତି କହୁଛନ୍ତି ଆପଣ ଆପଣ ଚିନ୍ତାମଣି ଦାସ ମଉସା ଡାକିନେ ଲାଗୁଛନ୍ତି ଭାଇ ନାଇଁ କଣ କହିବୁ ଆଉ 3 × 5 ଅର୍ଥ ଆପଣ ବୁଝିପାରିଲେ ମାନେ 65 ବର୍ଷ ମୋର 3 × 60 ଆଜ୍ଞା ଆଗ ଦାୟିତ୍ୱ ଜିନିଷ ସେ ସବୁ ଆଗ କାଳ ଜିନିଷ ଏବେ ତ ଆପଣ ମାନେ କ'ଣ ସେ ଏଇ ଗାଁର ଟ୍ୟୁସନ କରନ୍ତି ସାର୍ ଆସି କ'ଣ ସବୁ ମାନେ କ'ଣ ସେ ଏନ୍ ଅକ୍ଷର କ'ଣ ନ୍ୟୁମେରିକାଲ ଛାଡ଼ ସେ ସବୁ କିଛି ନାହିଁ କ'ଣ ପଚାର ଆମେ ଯୋଉ କହିଲେ ଡିଜିଟାଲ ଇଣ୍ଡିଆ ହଁ ଡିଜିଟାଲ ଇଣ୍ଡିଆ ଆଉ ବିଲମ୍ବ ହବନି 2021 ରେ ଜନଗଣନା ହବ ମାନେ ଆଉ ଏଠୁ ଆଣିନ ନା ଆଉ ଆଣିନି ସେଟା ଆଚ୍ଛା এইটা টিপি দেবি এই সিধা এউটু যাব এই ভুবনেশ্বর যাইছো ও এই সিলট ভুবনেশ্বর দিল্লি পৌঁছি হ্যাঁ এ কথা জানো মোবাইল কমে সিনা মোবাইল কাঁ সারা আমি সিলট হ্যাঁ সেই তো সিলট পাই সব হেরানি উলট পালে ঠিক আছে উলট পালট হ্যাঁ পুরা কাম কার কোন আছে স্যার দেখুন না স্যার আপন তো উপরে না নাই ফুটন খেলা যা বেটা বুঝা না না তো পালন জনগণী ଶୁଣୁ ତୁମେ କହିଲେ ଆପଣ ବୁଝନ୍ତୁ କଥା ଆପଣ ତ ପ୍ରଥମରୁ ଆପଣ ଇଏ ସମୟଟା ଦେଖୁଛନ୍ତି ନା ଯାହା କହି ପ୍ରଥମରୁ କହିଲି ସେଇ କଥା ଯୋଉ ଜନଗଣନା ହବ 2027 ରେ ହବ କିନ୍ତୁ ଏବେ ତାର ପର୍ଯ୍ୟାୟକ୍ରମ ଆମେ 2ଟା ପର୍ଯ୍ୟାୟରେ ହବ 2ଟା ପର୍ଯ୍ୟାୟ କଣ ପ୍ରଥମ ପର୍ଯ୍ୟାୟରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ପରିବେଶ ଘରର ସ୍ଥିତି ସେମାନଙ୍କ ଅର୍ଥନୈତିକ ସ୍ଥିତି କିଛି ଦେଖାଯାଏ ପରିବେଶର ସ୍ଥିତି ଘରର ସ୍ଥିତି ସେମାନଙ୍କର ଚଳଣି ବାସସ୍ଥାନ କିପରି ଆକୁ ବର୍ତ୍ତମାନ ସର୍ଭେ ଗୋଟେ କରାଯାଏ ସର୍ଭେ କରି କଣ ସବୁ ବଦଳେ ସରକାର ଗୋଟେ ସୂଚନା ନଉଛନ୍ତି ସରକାର ସୂଚନା ନେବେ ପରିସ୍ଥିତି ଅର୍ଥନୀତିକୁ ବଦଳେ ଆପଣ 2001 ମସିହାରେ ଯେମିତି ଥିଲେ ଏବେ ସେମିତି ଅଛନ୍ତି ଏଇ କଳା ସିଲେଟ ଯେ କହୁଛନ୍ତି ନାତି ଟୁକା ଧରିଥିଲା ବୋଲି ଧରୁଛନ୍ତି ଆପଣ ସେଟା ପରିବର୍ତ୍ତନ ଅନେକ ହେଇଛି ବାସ୍ ସେଇଭଳିଆ ଟିକେ ହବ କିନ୍ତୁ ସେମିତିକା ହେଇନି ସେମିତିକା କାହା ପାଇଁ ତ ସେମିତିକା ପଦକ୍ଷେପ କହିଲି ପରେ ହରେକ ଠାରୁ ମୋର ପର୍ଯ୍ୟନ୍ତ ଯାହା ଯାହା ହବା କଥା ହେଇଛି ନାହିଁ ମୋର ସେମିତି ହେଇନି ହଉ ସେ ଏବେ ହେଇନି ଆଗକୁ ହେଇପାରେ ଦେଖାଯାଉ କ'ଣ ହେଇନି କ'ଣ ତାର ଏଇ ଘରଟା ଦେଖୁଛନ୍ତି ନା ଏମିତି ବହୁତ ରଖିଛି ପୁରା ଟଙ୍କା କେମିତି ରଖିନି ସେ ଜାଣିଛି ନା 2 ପୁଅ 2 ଝିଅ ପାଠ ମୁଁ ବେଶୀ ଯା ପଢିନି କିନ୍ତୁ ପାଠର ଭ୍ୟାଲୁ ମୁଁ ଜାଣିଛି ମୋ ବାପା କହିଥିଲା ମୁଁ କିନ୍ତୁ ବୁଝିପାରିନି ଛୁଆଙ୍କୁ ନେନି କିନ୍ତୁ 2ଟା ଲାଭ ହୋଇଛି 2ଟା ଲସ୍ ହେଇଛି ବରାବେଳେ ଆପଣ ଯେ ସମୟ ଦେବ ମୁଁ ଢେର କଥା କହିବି ନା ନା ଆପଣ ପଚାରୁଛନ୍ତି ମାନେ ଶୁଣିବେ ପୁଅ 2ଟା ପାଠ ସାଠ ପଢିକି ବାଙ୍ଗାଲୋର ଗଲେ ଝିଅ 2ଟା ଆମର HMC କାଟେଗୋରୀ କ'ଣ ଆପଣ HMC କାଟେଗୋରୀ ଆରେ ମୁପା ମରା କାଟେଗୋରୀ ପାଠ ପଢିଲେ ଫୁଙ୍କା ମାରି କୁଆଡେ ପଳେଇ ମୁପା ମାରିକି ନା ଯାଇଛନ୍ତି ଭଲ ଜାଗା ଆମେ ଯୋଉ କହିଲେ ନା ପଇସା ଯେ ନାତି କହିଲା ପଇସା କୋଉଠୁ ଆଇଲା କଥାଟା ଶୁଣନ୍ତୁ ଗୋଟେ ଝିଅ ସେ ଗାଁର ଭାଇ ଝିଅ ଚତୁର୍ଥୀକି ଯାଇଥିଲା ସେଠି ତାର ସେଟ୍ କରିକି ଆଇଲା 2 ବର୍ଷ ପରେ HMC ଆଉ ଗୋଟେ ଝିଅ ମେଳନ ଦେଖତେ ଯାଇଥିଲା
से तारा सेट करी गाला सीएचएससी दीटा जो मिडिल क्लास फैमिली बाहर माने आपन तो गणित विज्ञान बोर्ड किछ पाठ पढुथिले ना मोर चिंता नहीं सब काम करे चिंता करी पचारे भी चिंता करी सुने भी चिंता करी तेणु सेई पैसा गोटे मन राग आस बाप जगन बा जन्म कर बा कथा दी बहुत दीटा आनी बाहर करथिने सर 5-10 लाख टका खर्च करथा गुडा बणै तू देखा बहुत खुशी अछि पैसा किसी रहीगला एने कौन है झील जन्म कर घर छाड़ी संपर्क रखी झील जई नाती नाती किंतु बची जोटा से कौन बची डिमांड हाँ बाहर करते आगे एति डिमांड दब आप खसीगले रहीगला एबे कोन आपन कथा कोन कहया था कोन ମୁଁ ଆସିଥିଲି ତ ଜନଗଣ କିଛି କଥା ପଚାରିନି କଥା ଆପଣ ଶୀଘ୍ର ପଚାରନ୍ତୁ ଆପଣ ତ ଅଲଗାଡି ଗଲାନି ମୋତେ ଅଲଗାଡି ଯାଇଛନ୍ତି ଆପଣ କଥା ପଚାରୁଛନ୍ତି ପଇସା କଥା ପଚାରୁଥିଲେ ଘର କଥା ପଚାରୁଛନ୍ତି ପରିସ୍ଥିତି ବଦଳେ କ'ଣ ପରିସ୍ଥିତି ହଁ କ'ଣ ଶୀଘ୍ର ଆପଣ ନାଁଟା ତାହେଲେ ଚିନ୍ତା ଆପଣ ସେତେବେଳେ ବହୁତ ସମୟ ଠିଆ ନା ବସନ୍ତୁ ବରଂ ମୁଁ ଠିଆ ସାର୍ ମାନେ କି ଖରାବେଳେ ପାଣି ଫାଣି ବୋଧା ସାରେ ଆପଣ ଆଜି ଆସିଛନ୍ତି ବୋଲି ପୁରା ପାଣି କଥା ନହେଲେ ସାର୍ ଯୋଉ ମୋ ପିସା ଆକେ ଆସନ୍ତି ଯୋଉ କହିଲେ ନା ଜଇଁ ପୁରା ତାଲି ପାଣି ମୁଁ ଦେଇ ଦିଏ ଆପଣ କ'ଣ ପଚାରୁଛନ୍ତି ପଚାରି ଘର କଥା ନେଇକି ପଚାର ପକେଇ ଏ ଶୁଣ ଘର ତତେ ମଝିର କଥାଟା ଖାଇକେ ପ୍ରତ୍ୟେକ ଦିନ ସ୍କୁଲ ଗଲା ବେଳକୁ ସାରା 10 ଟଙ୍କା ନେଇକି ଯାଉଛି କହୁଛି ଖାଇତେ ଦଉ ଆପଣ ଯା ତୁ ଯା ନାଇଁ ଠିଆ ହେଲେ ଏଇଟା ମିଛ କହିବ ସାର୍ ଆପଣ ତାକୁ ଟିକେ ସପୋର୍ଟ କରିବେ ନହେଲେ ମୋତେ ସେ ମାରିବ ସାର୍ ହଁ ମୁଁ ଅଛି ରେ ସୁନା ରେ ସେ ଚଷମାଟା କୋଉଠି ରଖିଲେ ଟିକେ ଆଣିଲୁ ଏ ଚଷମା ଦେ ନେ ବସ ମାଥନ ଦେଇ ହଉ ଭାଇନା ଆପଣଙ୍କ ନାଁଟା ଚିନ୍ତାମଣି ଦାସ ବର୍ତ୍ତମାନ ଆପଣ ଘରର ମୋଟ ଲୋକ କେତେ ଆପଣଙ୍କୁ ପ୍ରଥମେ ଆସିକି ଯେତେବେଳେ ଭୁଲ କହିଲେ ଏଟା ଭୂଇଁଆ ଘର ନୁହେଁ, ଏଟା ଦାସ ଘର ଆପଣ ଭୁଲ ତଥ୍ୟ ଦେଇଛନ୍ତି ହଁ ନା ଏବେ ଚିନ୍ତାମଣି ଦାସ ଘର ଏଟା ଭୂଇଁଆ ଘର ଦାସ ଘର ଦାସ ସାର୍ ଭୂଇଁଆ ଦାସ ଭୁଲ କିଏ ଭୂଇଁଆ ଲେଖ ହଉ ଠିକ୍ ଅଛି ଆମେ କରେକ୍ସନ୍ କରିଦେବା ହଉ ଆପଣଙ୍କର ଲୋକ ସଂଖ୍ୟା ବର୍ତ୍ତମାନ କେତେ ଘରେ ଲୋକ ସଂଖ୍ୟା କେତେ କେତେ ଜଣ ରହୁଛନ୍ତି ଲୋକ ସଂଖ୍ୟା କେତେ କ'ଣ ଦି ଝିଅ ତ ବାହା ହେଇଛନ୍ତି ପୁଅ ଦିଟା ବାହାରେ ଆଉ ବୋଉ ଦିଟା ନାତି ଦିଟା ପୁଅ ଦିଟା ବାହାରେ ଯୋଉ ଅଛନ୍ତି ସେଠି ତାଙ୍କ ପରିବାର ନେଇକି ରହୁଛନ୍ତି ନା ନା ପରିବାର ନାହାନ୍ତି ସେ ବାହାରେ ସେ ଏକୁଟିଆ ରହୁଛନ୍ତି ଆଉ ବୁଢ଼ା ଘରେ ରହୁଛନ୍ତି କେତେବେଳେ ବାପ ଘରେ ପଳେଇଛନ୍ତି ମୁଁ ତାଙ୍କୁ ଫ୍ରିଡମ୍ ଦେଇଦେଇଛି ଆଚ୍ଛା ରୋଷେଇ ଅଛି ବୁଢ଼ୀ ଅଛି ବୟସର ଅଛି ବୟସ ମୁଁ ଦେଖିପାରୁନି ନା ସିଏ ବର୍ତ୍ତମାନ ଦୁଇ ପଟିଏ ରେଷ୍ଟ ନେଇଛି ସିଏ ଆସିବନି ହଉ ବର୍ତ୍ତମାନ ଘରର ମୁଖିଆ କିଏ ଯାହା ନାଁ ଧରିକି ବସିଲେ ସିଏ ମୁଖିଆ କିଏ ମୁଖିଆ ପରିବାରର ମୁଖ୍ୟ ତ ଲିଙ୍ଗଟା ତାହେଲେ ଆମ ଗାଁରେ ଶିବଲିଙ୍ଗ ଅଛି ସାର୍ ପାଠ ପଢୁଛୁ ଲିଙ୍ଗ କେତେ ପ୍ରକାର ଲିଙ୍ଗ ଅଛି ତମେ କୋଉ ଲିଙ୍ଗ କଥା କହୁଛ ଆମେ ନର୍ମାଲି ଆମେ ମାନେ ତିନିଟା ଲିଙ୍ଗ ଅଛି ଦେଖ ପୁଲ୍ଲିଙ୍ଗ 1 ଦେଖ ସ୍ତ୍ରୀଲିଙ୍ଗ 2 ଆଉ ଦେଖ ଯେତେବେଳେ ବୟସର ଥିନି ଗାଁରେ ଯୋଉ ଡ୍ରାମା ହୁଏ ସବୁବେଳେ ମୁଁ ଫିମେଲ ରୁଲ କରେ ତ ବର୍ତ୍ତମାନ ତୁମର ଲିଙ୍ଗଟା ମେଲ ଲେଖ ମେଲ ଲେଖ ଆଜ୍ଞା କିନ୍ତୁ ଫିମେଲ ବହୁତ ଭଲ ଫିମେଲ କିଏ ଭଲ ନବା ତମେ ଶୁଣିକି ଯାଇଛ ନା ଯାଇନ ନା ନା ଗଣ୍ଠି ପଡିଛି ହଁ ମୁଁ ପାସ୍ ବାସ୍ ତମେ ତ ଯାହା କହିଛ ଆମେ ହେଇକି କେତେ କ'ଣ ହେଇଗଲାଣି ହଁ କୁହ ଆପଣଙ୍କର ଏସସି ନା ଏସଟି ଚିନ୍ତାମଣି ଦାସ ଅସତିକ ବ୍ରାହ୍ମଣ ହଁ ବର୍ତ୍ତମାନ ଆମ ଘରେ ତମେ ଡାଇରେକ୍ଟ କ'ଣ ଆସିବାକୁ ପଚାରି ଦଉଛ କୋଉଟା ଆମର ସେଇଆ ଆସୁଛି ପରା ଏଇଟାର ତମର ଆଇଲା ବୋଲି କ'ଣ ହେଲା ପଚାରିଲେ ଆପଣଙ୍କର କେଉଁ ଦାସ ଏସି ନା ଆସିଛି ଏଠି ଆଇଲା ତ ଡାଇରେକ୍ଟ ସେଇଥିପାଇଁ ପଚାର ଆଇଲା ନା ଆଣିଛ ନା ନା ସେ ଆଚ୍ଛା
ବନେଇ ଦେଇଛନ୍ତି ପଇସା ପଇସା ଖର୍ଚ୍ଚ କରିକି ପୁରା ଛାତଟା କରିଦେଇଛି। ଆପଣ ତ ଦେଖୁଛନ୍ତି ନା ମୁଁ ତ ବସିଛି ଭିତରେ କଣ ହେଇଛି ଏ ତ ନାଟି କରୁଛି ବାହାରେ ଗୋଟେ କଣ ଘର ରହୁଛି। ବାହାରେ ଘର ହବାର କାରଣ ଆପଣ କହିସାରିଲେଣି। ଠିକ ଅଛି ମୁଁ ମାନେ ଘର ପୁରା ପକା ନା ଟାଇଲ ଘର ପକ୍କା ଟାଇଲ ମାନେ ୟାର ଅର୍ଥ କଣ? ପକା ପଡି ଛାତ ପକା ପୁରା ଛାତ କାନ୍ଥ ତାପରେ ଟାଇଲ ଚଟାଣ ପଡି ହେଇଛି ତ। ଆପଣ ଟ୍ରେନିଂ ଏଠାକୁ ନେଇନାହାନ୍ତି ବୋଧେ। ନା ପକ୍କା ପଡ଼ିକି ଟାଇଲ ମାନେ କଣ କଥା? ପକା କରିଦେଇଛି ତାପରେ ଟାଇଲ ପଡିଟା କରି ଟାଇଲ ଦେଖ ପଇସା ଯେତେବେଳେ ବଞ୍ଚିଲା ପୁରା ଆପଣଙ୍କର କଣ ସେଟାକୁ ଇଂରାଜୀରେ କୁହନ୍ତି ପ୍ଲାଷ୍ଟର ନା ଆମେ ସ୍କୋୟାର ସାଇଜ ପକେଇ ଦେଇଛୁ। ସ୍କୋୟାର ସେ ହଁ ଠିକ ଅଛି ପାଇଖାନା ଅଛି ଝାଡା ମାନେ ପଇସା ବଞ୍ଚେଇକି ଯେ ଘର କରିକି ସ୍କୋୟାର ପଚା ତାକୁ ଆପଣ ପଚାରେ ପାଇଖାନା ଅଛି। ନିଜେ ଯାଉଛି ସାରା କହିଛି କହିବ ପାଣି ନଷ୍ଟ ହେଇଯିବ। ସେଇ ତ ନାତି ଟୁକାଟର ସବୁବେଳେ ସେଇ ମଜୁର ସାଣ୍ଡ ପରେ ତଥାପି ଆପଣ ବେଶୀ ରାଗୁଛନ୍ତି। ମୁଁ ସମୟ ଆପଣ କୋଉ ସମୟରେ ଆସୁଛନ୍ତି ଚିନ୍ତା କରୁଛ ନା? ମୁଁ ତ ଯୋଉ ସମୟରେ ଆଇଛି ହଁ ଆପଣ ଆଉ ବସ୍ ସେ ସମୟଟା ବିଗିଡେଇକି ମୋ ମୁଣ୍ଡ ଖରାପ କରିଦେଲେନି। ମୁଁ ସେଇଠି ହଁ ମାରିବା ତା ନାଁ ଦେଇ ପଳେଇବି। କଣ ହବ ଜାଣିଛ ନା ପରିସ୍ଥିତି? କଣ ଆପଣ ନାଁ ଆପଣ ଗୋଟେ କଥା କହିବେ ସେ ଗୋଟେ କଥା ମୁଁ ଯୋଉଟା କହିବି ଚିନ୍ତାମଣି ଚିନ୍ତା କରି କହୁଛି ସେଇଟାକୁ ଲେଖିବ। ଆହୁରି ମିଳିବ ତତେ ପଇସା ଆହୁରି ଦିଟା ଘର ମାନେ ସରକାର ଯୋଉ ମୋ ବିକାଶ ଦିଟା ମୋ ସ୍ତ୍ରୀ ନାଁରେ ମିଳିଛି। ହଁ ମିଳିଛି ମିଳିଛି ମିଛ କଥା କାହିଁକି ସେ ଜଗନ୍ନାଥ ବଢିଆ ଯଦି ଆଗକୁ ଆଇଲେ ଆପଣ ସାର୍ ମିଛ କଥା କିନ୍ତୁ ମୋ ବୋଉ ଦି ଜଣ ପୁରା ତଳେ ହେଇନି। ବହୁତ ଜଣ କଣ କରୁଛନ୍ତି? ବୋଉ ଦି ଜଣ ତଥାପି ପ୍ଲସ୍ ଟୁ ଯାଏ ଯାଇକି ତାପରେ କହୁଥିଲେ ସଫ୍ଟୱେୟାର ଇଞ୍ଜିନିୟର ନା କଣ? ନା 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 ଚାକିରି କରୁଛନ୍ତି। କଣ ସେ ସବୁ କହିବନି ଏତେ କଥା କହିବନି। ଚାକିରି କରୁଛନ୍ତି। ସାର୍ ମୋ ବାପା ଜଣେ ବେଙ୍ଗଲୁରୁରେ ଚାକିରି କରୁଛନ୍ତି କମ୍ପାନୀର ସଫ୍ଟୱେୟାର ସଫ୍ଟୱେୟାର ଇଞ୍ଜିନିୟର ସଫ୍ଟୱେୟାର ସେ ସଫ୍ଟୱେୟାର ଇଞ୍ଜିନିୟର ମାନେ ମାସକୁ କେତେ ଦରମା ପାଉଛନ୍ତି ଆପଣ ଜାଣିଛନ୍ତି? ମିନିମମ୍ ଯଦି 15 ବର୍ଷ ଚାକିରି କରିଥିଲି 3-4 ଲକ୍ଷ ଟଙ୍କା ମାସକୁ ପାଉଥିଲି। ଦେଖ ସେ 4-5 ଆହୁରି ସୁଭଦ୍ରା ଯୋଜନା ନା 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 ତମର 4-5 ସହିତ ସମ୍ପର୍କ କଣ? ଆଉ ସେ ଯୋଜନାଟାକୁ ଖାଲିଟା ଇଏ କରିବ ବଡ଼ ତାମାନେ ତମେ ଆଇଛ କିଛି କାଟିଅ ପୁରା ସେମିତି ତାପରେ ଯେତେବେଳେ ସରକାର ଯୋଜନା କରିବେ ଇଏ 60 ବର୍ଷର ଲୋକ 65 ବର୍ଷର ଲୋକ ରହୁଛି ଏକୁଟିଆ ରହୁଛି ତା ପାଇଁ ରାନ୍ଧିବା ପାଇଁ ଦେଇନାହାନ୍ତି ଏକୁଟିଆ କଷ୍ଟ କରି ନା ନା ମୋ ବୁଢ଼ୀ ଅଛି ରାଜନୀତି ପାର୍ଟି କେହି ନା କଣ ଆଜି ଅଛନ୍ତି କାଲିକି ଯିବେ ବୋଲି ମାନେ ଅଛି। ବର୍ତ୍ତମାନ ଆପଣଙ୍କ ବୟସଟା ଯେତିକି ତାଙ୍କ ବୟସ ସେତିକି ତାହାଠୁ ଟିକେ କମ ହେଇଥିବ। ମାତ୍ର 3 ବର୍ଷ କମ। ହଉ ସେ 3 ବର୍ଷ ଯେତିକି ସେ ବର୍ଷ ଯେତିକି ଆପଣ ଯିଏ ଜଣେ ରହିବ ସେ ପୁଅ ବୋଉ ତ ରହିଲେ ବାହାରେ ଯଦି ଗଲେ ସେଠି ସେଠି ଯଦି ନ କଲେ ହଇରାଣ ଆର୍ଥିକଟା କହିକି ପଢୁଛି 15 ବର୍ଷ ପରେ ଯୋଉ ଯୋଜନା ସବୁ କରିବେ ଆପଣ ଜଣେ ଶିକ୍ଷକ ଆପଣଙ୍କର କଣ ଟିକେ ଆଧ୍ୟାତ୍ମିକ ଭାବନା ନାହିଁ?